ବନ୍ଦେ ମାତ୍ରମ୍ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନର ସଂଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ ପଚିଶତମ ରାଜ୍ୟସ୍ତରୀୟ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମୂହର ବାର୍ଷିକ ବାଳିକା ସମ୍ମିଳନୀ ନଭେମ୍ବର ସାତ ଓ ଆଠ ଦୁଇଦିନ ବ୍ୟାପୀ ଅନଲାଇନ୍ ମାଧ୍ୟମରେ ପ୍ରସାରିତ ହୋଇଯାଇଛି ଉକ୍ତ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ନବଜ୍ୟୋତି କାର୍ଯ୍ୟାଳୟର ମ୍ୟାନେଜର ଜୟନ୍ତୀ ତ୍ରିପାଠୀ ଏଥିରେ ଅଞ୍ଜଳି ସିହ୍ନା ସ୍ୱାଗତ ଭାଷଣ ପ୍ରସାଦ ତ୍ରିପାଠୀ ଉପକ୍ରମଣିକା ପ୍ରଦାନ କରିଥିଲେ ଡକ୍ଟର ବିଜୟିନୀ ମହାପାତ୍ର ସମ୍ମିଳନୀର ଲକ୍ଷ୍ୟ ସ୍ମିତା କାନୁନଗୋ ଜୀବନର ଯଥାର୍ଥ ଲକ୍ଷ୍ୟ ଶତପଦ୍ମପତି ଲକ୍ଷ୍ୟ ପ୍ରାପ୍ତିର ସରଳ ଉପାୟ ସଂଯୁକ୍ତ ମାଦଳ ବ୍ରହ୍ମଚର୍ଯ୍ୟ ପୁଷ୍ପାଞ୍ଜଳି ସାହୁ ଶ୍ରୀଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ଅଞ୍ଜଳି ତ୍ରିପାଠୀ ଶ୍ରୀଅରବିନ୍ଦଙ୍କ ତିନୋଟି ପାଗଳାି ସମ୍ପର୍କରେ ଆଲୋଚନା କରିଥିଲେ ଉକ୍ତ ସମ୍ମିଳନୀର ଦ୍ୱିତୀୟ ଦିବସରେ डॉक्टर श्यामा कानुनगो गो कैशोरे स्वास्थ्य डॉक्टर नित्यानंद स्वाई शारीरिक स्वास्थ्य गीतांजली दास मानसिक स्वास्थ्य डॉक्टर बीरंजी नारायण महापात्र प्राणिक स्वास्थ्य संपर्क आलोचना कर गदाधर मिश्र कृतज्ञता करतज्ञता धन्यवाद जणांले डक्टर विजयन महापात्र ओ, ओ मनोरमा नायक दुई दिन कार्यक्रम नमिता नायक ओ स्वयंप्रभात मिश्र ମନ୍ତ୍ର ଆବୃତ୍ତି କରିଥିଲେ ଏତଦ୍ ବ୍ୟତୀତ ଗୀତାଞ୍ଜଳି ସେନାପତି ଓ ଲକ୍ଷ୍ମୀବାଇ ଦଳାଇଙ୍କ ଦ୍ୱାରା ଆସନ କାର୍ଯ୍ୟକ୍ରମ ଓ ଆଦ୍ୟ ବରନ୍ୟାଙ୍କ ଦ୍ୱାରା କରାଟେ ଶିକ୍ଷା ପ୍ରଣାଳୀ କାର୍ଯ୍ୟକ୍ରମ ପ୍ରସାରିତ କରାଯାଇଥିଲା ନଭେମ୍ବର ପନ୍ଦର ତାରିଖରେ ଏକାଦଶତମ ନିଖିଳ ଉତ୍କଳ ଶ୍ରୀଅରିବିନ୍ଦ ଲିଗାଲ୍ ୟୁନିଟ୍ର କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ଶ୍ୟାମା କାନୁନଙ୍କ ସାବିତ୍ରୀ ଆବୃତ୍ତି ଉପକ୍ରମଣିକା ଶ୍ରୀ ପ୍ରସାଦ ତ୍ରିପାଠୀ ଓ ବାର୍ଷିକ ବିବରଣୀ ପାଠ କରିଥିଲେ ଶ୍ରୀ ଅକ୍ଷୟ ମହାପାତ୍ର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଶ୍ରୀ ସରୋଜକାନ୍ତ ମିଶ୍ର ଓ ଶ୍ରୀ ପ୍ରକାଶ ଚନ୍ଦ୍ର ମହାପାତ୍ର ହ୍ୟୁମାନ ଆସ୍ପିରେସନ୍ ଆଣ୍ଡ ଦି ଡିଭାଇନ୍ସ ରେସ୍ପନ୍ସ ସମ୍ପର୍କରେ ଆଲୋଚନା କରିଥିଲେ ଉପସଂହାର କରିଥିଲେ ଶ୍ରୀ ଗଦାଧର ମିଶ୍ର ଶେଷରେ ଶ୍ରୀ ଅରୁଣ କୁମାର ପରିଡ଼ା ଧନ୍ୟବାଦ ଜଣାଇଥିଲେ ନଭେମ୍ବର ଛଅ ସାତ ଆଠ ଓ ଏଗାର ତାରିଖରେ ନବଜୀବନ ଶିକ୍ଷା ସଂସଦ ତରଫରୁ ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକ ଯାଜପୁର ସୁବର୍ଣ୍ଣପୁର ବଲାଙ୍ଗୀର ନୂଆପଡ଼ା କଳାହାଣ୍ଡି ବରଗଡ଼ ବୌଦ୍ଧ କନ୍ଧମାଳ ପ୍ରମୁଖ ଜିଲ୍ଲାର ନବଜୀବନ ସଂସଦର ସଭ୍ୟସଭ୍ୟ ଓ ଜିଲ୍ଲା ସଂଗଠକମାନଙ୍କ ଏକ ସାଙ୍ଗଠନିକ ଆଲୋଚନା ଶ୍ରୀ ନାରାୟଣ ଅଗସ୍ତି ଓ ଶ୍ରୀ ବ୍ରଜମୋହନ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ନବଜୀବନ ଶିକ୍ଷା ସଂସଦର ସମ୍ପାଦକ ଶ୍ରୀ ପ୍ରସାଦ ତ୍ରିପାଠୀ ସାମ୍ପ୍ରତିକ ପରିସ୍ଥିତିରେ ଆମ ସଂଗଠନ ଓ ଶ୍ରୀ ସରୋଜ ପଟ୍ଟନାୟକ ଶ୍ରୀ ବ୍ରଜମୋହନ ବେହେରା ଓ ଶ୍ରୀ ପ୍ରସାଦ ତ୍ରିପାଠୀ ଆମର କର୍ମପନ୍ଥା ଓ ଶ୍ରୀ ସରୋଜ ପଟ୍ଟନାୟକ ନିଜକୁ ପ୍ରସ୍ତୁତ କରିବା ପ୍ରସଙ୍ଗରେ ଆଲୋଚନା କରିଥିଲେ ନଭେମ୍ବର ବାଇଶ ତାରିଖରେ ନବଜୀବନ ଶିକ୍ଷା ସଂସଦ ତରଫରୁ ସିଏସ୍ ନିରାକାରଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବେ ଆସନ୍ତୁ ଜାଣିବା କୃପା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲା ନଭେମ୍ବର ଛଅ ତାରିଖରେ ଜିଲ୍ଲାସ୍ତରୀୟ ଅନଲାଇନ୍ ଶ୍ରୀଅରବିନ୍ଦ ପାଠଚକ୍ରରେ ଗିରିଶ ଚନ୍ଦ୍ର ସାହୁ ଶ୍ରୀମାଙ୍କ ଆବିର୍ଭାବ ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ସତର ଓ ଚବିଶ ତାରିଖରେ ମାତୃନିକେତନ ଠାରେ ଶ୍ରୀମାଙ୍କ ମହାପ୍ରାଣ ଦିବସ ଓ ସିଦ୍ଧି ଦିବସ ଉପଲକ୍ଷେ କରାଯାଇଥିବା ଶ୍ରୀଅରବିନ୍ଦ ପାଠଚକ୍ରରେ ଅରବିନ୍ଦ ପ୍ରଧାନ ମାଆଙ୍କ ମହାପ୍ରାଣ ଦିବସର ବିଶେଷତ୍ୱ ଓ ଭାରତର ପୁନର୍ଜନ୍ମ ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର କୋଡ଼ିଏ ତାରିଖରେ ଅନଲାଇନ୍ ମାଧ୍ୟମରେ ହୋଇଥିବା ଶ୍ରୀଅରବିନ୍ଦ ପାଠଚକ୍ରରେ ଗିରିଶ ଚନ୍ଦ୍ର ସାହୁ ଜୀବନ ବିଜ୍ଞାନ ବିଷୟରେ ଆଲୋଚନା କରିଥିଲେ ଢେଙ୍କାନାଳ ଜିଲ୍ଲା ଅକ୍ଟୋବର ସତେଇଶ ତାରିଖରେ ଗୁଡ଼ିଆନାଳୀଠାରେ ଅନୁଷ୍ଠିତ ହୋଇଥିବା ଶ୍ରୀଅରବିନ୍ଦ ପାଠଚକ୍ରରେ ସୁଲୋଚନା ସାହୁ ଅଭିଭାବକଙ୍କ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ଏକ ତାରିଖରେ ଅନଲାଇନ୍ ମାଧ୍ୟମରେ ହୋଇଥିବା ସାଙ୍ଗଠନିକ ବୈଠକରେ ସୁଲୋଚନା ସାହୁ ସନ୍ତୋଷ ସ୍ୱାଇଁ ଓ ନିରଞ୍ଜନ ମହାପାତ୍ର ଅଂଶଗ୍ରହଣ କରିଥିଲେ ନଭେମ୍ବର ଦଶ ତାରିଖରେ ବୋରାପଦାସ୍ଥିତ ରାଜଶ୍ରୀ ପଟ୍ଟନାୟକଙ୍କ ବାସଭବନରେ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ମୃତ୍ୟୁ ଓ ପୁନର୍ଜନ୍ମ ସମ୍ପର୍କରେ ଅଜୟ କୁମାର ପଲେଇ ଆଲୋଚନା କରିଥିଲେ ନଭେମ୍ବର ଦଶ ତାରିଖରେ ସିମିଳିଆସ୍ଥିତ ଶ୍ରୀଅରବିନ୍ଦ ଦିବ୍ୟ ସଂକ୍ରାନ୍ତି ଆଞ୍ଚଳିକ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ମାଆଙ୍କ ଉପରେ ଭରସା ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ନଭେମ୍ବର ନଭେମ୍ବର ତେଇଶ ତାରିଖରେ ବୋରପଦାସ୍ଥିତ ଅନୁସାୟ ବେହେରାଙ୍କ ପରିଚାଳନାରେ ଶ୍ରୀଅରବିନ୍ଦ ଆଞ୍ଚଳିକ ପାଠଚକ୍ରଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଖୁସି ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ଜୀବନର ରହସ୍ୟ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ଏବେ ଆସନ୍ତୁ ଜାଣିବା ଆସପ୍ରୁହା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ଅକ୍ଟୋବର ସତେଇଶ ତାରିଖରେ ଉସ୍ତାପଡ଼ାସ୍ଥିତ ତ୍ରିନାଥ ସ୍ୱାଇଁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବରେ ଗୀତାଞ୍ଜଳି ପ୍ରଧାନ ଦିବ୍ୟ କର୍ମର ଯଥାର୍ଥ କର୍ମୀ ଗୌରୀ ରାଉତ ଜୀବନର ମହତ୍ ଲକ୍ଷ୍ୟ ଓ ସରୋଜିନୀ ପ୍ରଧାନ ଦିବ୍ୟ ଜୀବନର ସନ୍ଧାନ ବିଷୟରେ ଆଲୋଚନା କରିଥିଲେ ଅକ୍ଟୋବର ସତେଇଶ ତାରିଖରେ ପୋଲସରା এনএসসি স্থিত রঞ্জিত সাউঙ্বনার শ্রী অরবি পাঠচক্র বার্ষিক উৎসবের বন্দিতা সাউ চেতনার যাত্রা ও সুলতা সাহ নাম জপরি যোগ সম্পর্কের আলোচনা করে অক্টোবর অঠাইশ তারিখে কণিহসিত মহেশ্বর বেহে বাসভবন শ্রী অরবিদ পাঠচক্র বার্ষিক উৎসব অনুষ্ঠিত হয়ে যাইছে এথিরে কীর্তন প্রধান যুগাবতার শ্রী ও সন্তোষ কুমার বেহে ଯୋଗଯୁକ୍ତ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ ଅକ୍ଟୋବର ଅଣତିରିଶ ତାରିଖରେ ବାଲିଘାଇ ସ୍ଥିତ ରତନ ସ୍ୱାଇଁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଏଥିରେ ତପସ୍ୱିନୀ ପ୍ରଧାନ ଯୋଗ ହିଁ ସମର୍ପଣ ଓ ପ୍ରଶାନ୍ତି ରାଉତ ଯୋଗ ପାଇଁ ଆବଶ୍ୟକ ସହନଶୀଳତା ସମ୍ପର୍କରେ ଆଲୋଚନା କରିଥିଲେ ଅକ୍ଟୋବର ଅଣତିରିଶ ତାରିଖରେ ଚିରିକିପଡ଼ା ଶାସନ ଗ୍ରାମର ସୁରେନ୍ଦ୍ର ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ଅଭିମନ୍ୟୁ ପ୍ରଧାନ ସଂଗତି ସମ୍ପର୍କରେ ଓ କାଳୁଚରଣ ପୋଲାଇ ନିମ୍ନ ପ୍ରକୃତିର ପ୍ରତ୍ୟାଖ୍ୟାନ ସମ୍ପର୍କରେ ଆଲୋଚନା କରିଥିଲେ ଅକ୍ଟୋବର ତିରିଶ ତାରିଖରେ ବନ୍ଥପଲ୍ଲୀ ସ୍ଥିତ ବଳିଆ ପାତ୍ରଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରରେ ନଳିନୀ ଖୁଣ୍ଟିଆ ଚେତନାର ନବଜନ୍ମ ଓ ରାମଚନ୍ଦ୍ର ଗୌଡ଼ ଶ୍ରୀଅରବିନ୍ଦ ପାଠଚକ୍ର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ ଅକ୍ଟୋବର ଏକତିରିଶ ତାରିଖରେ ଆସ୍ପୃହ ମଣ୍ଡଳ ତରଫରୁ ଅନଲାଇନ୍ ମାଧ୍ୟମରେ କରାଯାଇଥିବା ଶ୍ରୀଅରବିନ୍ଦ ପାଠଚକ୍ର ଗୀତାଞ୍ଜଳି ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସ୍ୱପ୍ନଲତା ମହାପାତ୍ର ଜନତା ସାହୁ ଉନା ସୀମାଞ୍ଚଳ ରତ୍ନପ୍ରଭା ଦାସ ଓ ଲକ୍ଷ୍ମୀ ନାରାୟଣ ଦାସ ସୁସଙ୍ଗତି ଓ ସୌନ୍ଦର୍ଯ୍ୟ ଦେବୀ ମହାଲକ୍ଷ୍ମୀ ସମ୍ପର୍କରେ ଆଲୋଚନା କରିଥିଲେ ଚଳିତ ମାସରେ ଆସ୍ପୃହ ମଣ୍ଡଳ ତରଫରୁ ଅନଲାଇନ୍ ମାଧ୍ୟମରେ କରାଯାଇଥିବା ଶ୍ରୀଅରବିନ୍ଦ ପାଠଚକ୍ର ବିବରଣୀ ନଭେମ୍ବର ଏକ ଚଉଦ ପନ୍ଦର ସତର ଓ କୋଡ଼ିଏ ତାରିଖରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ଡକ୍ଟର ବିଜୟନୀ ମହାପାତ୍ର ଶକ୍ତିସ୍ୱରୂପିଣୀ ନାରୀ ଓ ସ୍ମିତା କାନୁନଗୋ ନାରୀମାନଙ୍କ ସମସ୍ୟା ଓ ତାର ସମାଧାନ ଶରଦ କୁମାରୀ ଭଞ୍ଜ ସଙ୍ଗୀତ ଦିବ୍ୟାଭିମୁଖୀ କରିପାରେ ପ୍ରକାଶ ଚନ୍ଦ୍ର ଜେନା ଚୈତ୍ୟ ଶତକ କାର୍ଯ୍ୟ ଉନା ସୀମାଞ୍ଚଳ ମାଙ୍କ ମହାଲକ୍ଷ୍ମୀ ସ୍ୱରୂପ ସୁଲୋଚନା ସାହୁ ଓ ପ୍ରଶାନ୍ତ ପଣ୍ଡା ଶ୍ରୀମାଙ୍କ ମହାପ୍ରୟାଣ ରତ୍ନପ୍ରଭା ଦାସ ଓ ଅଭିନବ ମହାନ୍ତି ଶ୍ରୀମାଙ୍କ ମହାସମାଧି ସମ୍ପର୍କରେ ଆଲୋଚନା କରିଥିଲେ ଏ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଗୀତାଞ୍ଜଳି ଦାସ ରତ୍ନପ୍ରଭା ଦାସ ଲକ୍ଷ୍ମୀଚରଣ ଦାସ ଜ୍ୟୋତ୍ସ୍ନା ପଟ୍ଟନାୟକ ଓ ମିନତୀ ପଟ୍ଟନାୟକ ନଭେମ୍ବର ଏକ ଆଠ ପନ୍ଦର ଓ ସତରରେ ଭଞ୍ଜନଗର ବ୍ଲକ ଶ୍ରୀଅରବିନ୍ଦ ଶକ୍ତିମୟୀ ପାଠଚକ୍ର ତରଫରୁ ଅନଲାଇନ୍ ମାଧ୍ୟମରେ କରାଯାଇଥିବା ଶ୍ରୀଅରବିନ୍ଦ ପାଠଚକ୍ର ରତ୍ନମଞ୍ଜୁରୀ ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ରଞ୍ଜିତ ଦାସ ମାଓ ପୁସ୍ତକର ପ୍ରଥମ ଅଧ୍ୟାୟ ତାମସିକ ନିଶ୍ଚିଷ୍ଟତା ଓ ସକ୍ରିୟ ସମର୍ପଣ ଏବଂ ଯଥାର୍ଥ ମନୋଭାବ ଓ ଅଗ୍ନି ପରୀକ୍ଷା ସମ୍ପର୍କରେ ଆଲୋଚନା କରିଥିବା ବେଳେ ଭବେଶ ଚନ୍ଦ୍ର ସାହୁ ନିତ୍ୟ ବର୍ତ୍ତମାନ ଶ୍ରୀମା ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ଦୁଇ ତାରିଖରେ ବାଲିଘାଇ ସ୍ଥିତ ରାକେଶ ବିଷୋଇଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକୋତ୍ସବରେ କୀର୍ତ୍ତନ ପ୍ରଧାନ ଦେବଚରିତ୍ର ଓ ଦେବଜ୍ଞାନ ଉର୍ମିଳା ରାଉତ ନାମଜପ ଓ ରୂପାନ୍ତର ଓ ତପସ୍ୱିନୀ ପ୍ରଧାନ ଦିବ୍ୟ ଉପସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ପାଞ୍ଚ ତାରିଖରେ ଶ୍ରୀଅରବିନ୍ଦ ପାଠଚକ୍ର ଦାନପୁରଠାରେ ଶ୍ରୀଅରବିନ୍ଦ ପାଠଚକ୍ର ବାଳିଶତମ ବାର୍ଷିକ ଉତ୍ସବ ମନୋଜ କୁମାର ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସଶଧରା ବେହେରା କେବଳ ସତ୍ୟ ଏବଂ ପ୍ରଭାତ କୁମାର ମିଶ୍ର ରାମମୋହନ ପଣ୍ଡା ଏବଂ ଚନ୍ଦ୍ରପାଣି ସ୍ୱାଇଁ ଶ୍ରୀମା ଶ୍ରୀଅରବିନ୍ଦ ଓ ବର୍ତ୍ତମାନର ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ପାଞ୍ଚ ତାରିଖରେ ବଡ଼ପଙ୍କଡ଼ବାଡ଼ି ସ୍ଥିତ ରବୀନ୍ଦ୍ର ପ୍ରଧାନଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବରେ କୀର୍ତ୍ତନ ପ୍ରଧାନ ଅନ୍ୟମାନେ ତୁମ ଦର୍ପଣ ଓ ସନ୍ତୋଷ କୁମାର ବେହେରା ପଣ୍ଡିଚେରୀରେ ଶ୍ରୀଅରବିନ୍ଦଙ୍କ ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ଆଠ ତାରିଖରେ ବନ୍ଥପଲ୍ଲୀ ସ୍ଥିତ ରାମଚନ୍ଦ୍ର ଗୌଡ଼ଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବରେ ନଳିନୀ ଖୁଣ୍ଟିଆ ନାରୀମାନଙ୍କ ପ୍ରକୃତ କ୍ଷେତ୍ର ଆଧ୍ୟାତ୍ମିକତା ଓ କୀର୍ତ୍ତନ ପ୍ରଧାନ ଶ୍ରୀଅରବିନ୍ଦ ପାଠଚକ୍ର ଓ ଦିବ୍ୟ ଉପସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ଦଶ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏସ୍ ଛଚିନାଠାରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ପବିତ୍ର ଦେହାଂଶ ପ୍ରତିଷ୍ଠାର ଅଷ୍ଟମ ବାର୍ଷିକ ଉତ୍ସବ ଶିବରାମ ପଣ୍ଡାଙ୍କ ପରିଚାଳନାରେ ପାଳିତ ହୋଇଯାଇଛି ଏଥିରେ ସଶଦରାଓ ବେହେରା ଶ୍ରୀଅରବିନ୍ଦଙ୍କ ଦେହାଂଶର ମହତ୍ତ୍ୱ ରତ୍ନପ୍ରଭା ଦାସ ଶ୍ରୀଅରବିନ୍ଦଙ୍କ ଯୋଗ ଓ ଶିକ୍ଷା ଦିଲୀପ କୁମାର ବେହେରା ଶ୍ରୀଅରବିନ୍ଦଙ୍କ ସମାଧି କାର୍ଯ୍ୟରୁ ଦିବ୍ୟ ଅନୁଭୂତି ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ବାଇଶ ତାରିଖରେ ଶ୍ରୀଅରବିନ୍ଦ ଶକ୍ତିମୟୀ ପାଠଚକ୍ର ଭଞ୍ଜନଗର ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ କରାଯାଇଥିବା ଶ୍ରୀଅରବିନ୍ଦ ପାଠଚକ୍ରକୁ ରତ୍ନମଞ୍ଜୁରୀ ପାଢ଼ି ପରିଚାଳନା କରିଥିଲେ ଏଥିରେ ରଞ୍ଜିତ ଦାସ ମାଓ ବୈର ଦ୍ୱିତୀୟ ଅଧ୍ୟାୟକୁ ଆଲୋଚନା କରିଥିଲେ ନଭେମ୍ବର ବାଇଶ ତାରିଖରେ ବ୍ରହ୍ମପୁର ସ୍ଥିତ ଅଭିରାମ ମହାନ୍ତିଙ୍କ ବାସଭବନରେ ଅନଲାଇନ୍ ମାଧ୍ୟମରେ କରାଯାଇଥିବା ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବରେ କୁମାର ମିଶ୍ର ଆଧ୍ୟାତ୍ମିକ ଜୀବନର ପରିଭାଷା ସମ୍ପର୍କରେ ଆଲୋଚନା କରିଥିଲେ ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ ନବରଙ୍ଗପୁର ଅକ୍ଟୋବର ଏକତିରିଶ ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ରଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସୁଧିରାଜ ରାଉତ ସୌନ୍ଦର୍ଯ୍ୟମୟୀ ମହାଲକ୍ଷ୍ମୀ ବିଷୟରେ ଆଲୋଚନା କରିଥିଲେ କୋରାପୁଟ ଜିଲ୍ଲା ନଭେମ୍ବର ସତରରୁ କୋଡ଼ିଏ ପର୍ଯ୍ୟନ୍ତ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନକୁଳଗୁଡ଼ା ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି ଏଥିରେ ବିକାଶ କୁମାର ପରିଡ଼ା ମଧୁସୂଦନ ମହାପାତ୍ର ଯଦୁନନ୍ଦନ ସାମଲ ଓ ସଙ୍ଗୀତା ରାଉତ ବକ୍ତା ଭାବରେ ଅଂଶଗ୍ରହଣ କରିଥିଲେ ଉକ୍ତ କାର୍ଯ୍ୟକ୍ରମକୁ ଶୁଭଶ୍ରୀ ସମ୍ପଦା ମିଶ୍ର ଗୀତାଞ୍ଜଳି ବେହେରା ବବିତାରାଣୀ ଦୋରା ଓ ଦୀପ୍ତିମୟୀ ରାଉତ ପରିଚାଳନା କରିଥିଲେ ନଭେମ୍ବର ଚବିଶ ତାରିଖରେ ସିଦ୍ଧି ଦିବସ ଉପଲକ୍ଷେ ସମର୍ପଣ ମଣ୍ଡଳ ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀରବିନ୍ଦ ପାଠଚକ୍ର ଶୁଭଶ୍ରୀ ସମ୍ପଦ ମିଶ୍ରଙ୍କ ପରିଚାଳନାରେ ପ୍ରସାରଣ କରାଯାଇଥିଲା ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ର ଜିଲ୍ଲା ଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ଅକ୍ଟୋବର ଅଠର ତାରିଖରେ ଚମ୍ପୁ ଗ୍ରାମରେ ଶ୍ରୀରବିନ୍ଦ୍ର ପାଠଚକ୍ର ତାପସ କୁମାର ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ କ୍ଷୀର ଘୋଡ଼ା ଓ ଚନ୍ଦନ ସେଠୀ କୁଚ୍ଛ୍ର ସାଧନା ଓ ଜଗନ୍ନାଥ ପୃଷ୍ଟି ମାତୃ ରଚନାବଳୀ ଚତୁର୍ଦ୍ଦଶ ଖଣ୍ଡର କିଛି ଅଂଶ ଆଲୋଚନା କରିଥିଲେ ନଭେମ୍ବର ଏକ ତାରିଖରେ ମାଣତ୍ରୀ ସ୍ଥିତ ଅରଜ୍ୟୋତି ସାଧନା ପୀଠଠାରେ ବ୍ଲକ୍ସ୍ତରୀୟ ଶ୍ରୀରବୀନ୍ଦ୍ର ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ଚନ୍ଦନ ସେଠୀ କୁଚ୍ଛ୍ର ସାଧନା ଜଗନ୍ନାଥ ପୃଷ୍ଟି ମାତୃ ରଚନାବଳୀ ଚତୁର୍ଦ୍ଦଶ ଖଣ୍ଡର କିଛି ଅଂଶ ଆଲୋଚନା କରିଥିବା ବେଳେ ଦୟାନିଧି ପାତ୍ର ଦ ଗିଫ୍ଟସ୍ ଅଫ୍ ଗ୍ରେସ୍ ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ଦୁଇ ତାରିଖରେ ଶ୍ରୀରବିନ୍ଦ ରିସର୍ଚ ଆଣ୍ଡ ଗାଇଡେନ୍ସ ଏକାଡେମୀ ନରସିଂହପୁର ଠାରେ ହୋଇଯାଇଥିବା ଶ୍ରୀରବିନ୍ଦ ପାଠଚକ୍ରରେ ଆମ ପ୍ରକୃତି ଆମ ଶିକ୍ଷାର ମାଧ୍ୟମ ସମ୍ପର୍କରେ ଆଲୋଚନା କରାଯାଇଥିଲା ନଭେମ୍ବର ଛଅ ତାରିଖରେ ରାଇଗାଁ ସ୍ଥିତ ଦିବ୍ୟଜ୍ୟୋତି ସାଧନାଳୟଠାରେ ଶ୍ରୀରବିନ୍ଦ ପାଠଚକ୍ର ସୁଚରିତା ପରମାଣିକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଜନ୍ମଦିନ ଆମ ଚେତନାକୁ ସଂଗଠିତ କରେ ଏହି ସମ୍ପର୍କରେ ଦୟାନିଧି ପାତ୍ର ରୁଦ୍ରନାରାୟଣ ପାତ୍ର ତାପସ କୁମାର ପାତ୍ର ଚନ୍ଦନ ସେଠୀ ଅନ୍ତର୍ଜମୀ ସେଠୀ ଓ ସବିତା ନାୟକ ଆଲୋଚନା କରିଥିଲେ ନଭେମ୍ବର ଆଠ ତାରିଖରେ ଦହିପୁରସ୍ଥିତ ଶ୍ରୀମା ଶିଶୁ ମନ୍ଦିର ପାଠଚକ୍ର ଆନୁକୂଲ୍ୟରେ କରାଯାଇଥିବା ଶ୍ରୀରବିନ୍ଦ ପାଠଚକ୍ର ଜଗନ୍ନାଥ ପୃଷ୍ଟି ମାତୃରଚନାବଳୀ ଚତୁର୍ଦ୍ଦଶ ଖଣ୍ଡ ଓ ଦୟାନିଧି ପାତ୍ର ସୋର୍ସ ଅଫ୍ ଆସ୍ପିରେସନ୍ ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ଏଗାର ତାରିଖରେ କେଶରୀପୁରସ୍ଥିତ ଲିପିକା ସାମଲଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଚନ୍ଦନ ସେଠୀ ଯାହା ଶିଖିଛ ତାକୁ ବୁଝ ଓ ଜଗନ୍ନାଥ ପୃଷ୍ଟି ଜନ୍ମଦିନ ସମ୍ପର୍କରେ ଶ୍ରୀମା ଶ୍ରୀଅରବିନ୍ଦ ଏହି ବିଷୟରେ ଆଲୋଚନା କରିଥିଲେ ନଭେମ୍ବର ଚଉଦ ତାରିଖରେ ଦହିପୁରସ୍ଥିତ ଶ୍ରୀମା ଶିଶୁ ମନ୍ଦିରଠାରେ ଶ୍ରୀଅରବିନ୍ଦ ପାଠଚକ୍ର ସାଧନାରେ ମହାକାଳୀଙ୍କ ସହାୟତା ସମ୍ପର୍କରେ ଚନ୍ଦନ ସେଠୀ ଆଲୋଚନା କରିଥିଲେ ନଭେମ୍ବର ଛଅ ଚଉଦ ଓ ଏକୋଇଶ ତାରିଖରେ ନରସିଂହନଗର ସ୍ଥିତ ଶ୍ରୀଅରବିନ୍ଦ ରିସର୍ଚ୍ଚ ଆଣ୍ଡ ଗାଇଡେନ୍ସ ଆନୁକୂଲ୍ୟରେ ପିଲାମାନଙ୍କର ସ୍ୱଧର୍ମ ବିକାଶ ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶାରୀରିକ ଶିକ୍ଷା ସମ୍ପର୍କରେ ଦଳଗତ ଆଲୋଚନା କରାଯାଇଥିଲା ନଭେମ୍ବର ପନ୍ଦର ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରଘୁନାଥପୁରଠାରେ ଶ୍ରୀଅରବିନ୍ଦଙ୍କ ସମାଧିପୀଠର ଚତୁଃପାର୍ଶ୍ୱରେ ଭଦ୍ରକ ଜିଲ୍ଲା ଓ ସୋର ବ୍ଲକର ଆଲୋକସେନା ଭାଇମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇଥିଲା ଏହାକୁ ପରିଚାଳନା କରିଥିଲେ ତାପସ କୁମାର ପାତ୍ର ନଭେମ୍ବର ପନ୍ଦର ତାରିଖରେ ସୋର ବ୍ଲକ ଅନ୍ତର୍ଗତ କୋର୍ଟ ଛକଠାରେ ମାତୃକୃପା ପାଠଚକ୍ର ବାର୍ଷିକ ଉତ୍ସବ ଜଗନ୍ନାଥ ପୃଷ୍ଟିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ କେବଳ ପ୍ରସ୍ତୁତି ସମ୍ପର୍କରେ ଯଦୁନନ୍ଦନ ସାମଲ ମନୋଜ ଦାସ ଜଗନ୍ନାଥ ପୃଷ୍ଟି ଆଲୋଚନା କରିଥିଲେ ନଭେମ୍ବର ପନ୍ଦର ତାରିଖରେ ଚମ୍ପୁସ୍ଥିତ ଶ୍ରୀମା ଶିଶୁ ମନ୍ଦିର ପାଠଚକ୍ରରେ ମାତୃ ରଚନାବଳୀ ଚଉଦ ଖଣ୍ଡ ସମ୍ପର୍କରେ ଜଗନ୍ନାଥ ପୃଷ୍ଟି ଓ ଟୁ କାଇଣ୍ଡସ୍ ଅଫ୍ ପ୍ରୋଗ୍ରେସ୍ ସମ୍ପର୍କରେ ଦୟାନିଧି ପାତ୍ର ଆଲୋଚନା କରିଥିଲେ ନଭେମ୍ବର ଏକୋଇଶ ତାରିଖରେ ଆସ୍ଥା ମଣ୍ଡଳରେ ଅନଲାଇନ୍ ମାଧ୍ୟମରେ ଶ୍ରୀରବୀନ୍ଦ୍ର ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀରବିନ୍ଦ୍ର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ସଂଗଠିତ କରିବାରେ ଆମ ସମସ୍ତଙ୍କର ଦାୟିତ୍ୱ ସମ୍ପର୍କରେ ନାରାୟଣ ଅଗସ୍ତି ପ୍ରଦୀପ ଧଳ ଓ ସତ୍ୟାନନ୍ଦ ବାରିକ ଆଲୋଚନା କରିଥିଲେ ନଭେମ୍ବର ଚବିଶ ତାରିଖରେ ମାତୃ ସାଧନା କେନ୍ଦ୍ର ରଘୁନାଥପୁର ସୋରଠାରେ ସିଦ୍ଧି ଦିବସ ତାପସ କୁମାର ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀମା ଶ୍ରୀଅରବିନ୍ଦ ଓ ଆମର ସାମୁହିକ ପ୍ରଗତି ସମ୍ପର୍କରେ ଚନ୍ଦନ ସେଠୀ ଜଗନ୍ନାଥ ପୃଷ୍ଟି ଅଞ୍ଜନ ଜେନା ଓ ତାପସୀରାଣୀ ଦାସ ଓ ଯଦୁନନ୍ଦନ ସାମଲ ଆଲୋଚନା କରିଥିଲେ ନଭେମ୍ବର ଚବିଶ ତାରିଖରେ ମାଣାତ୍ରୀଠାରେ ଅରୁଜ୍ୟୋତି ସାଧନା ପୀଠ ତରଫରୁ ସିଦ୍ଧି ଦିବସ ପାଳିତ ହୋଇଯାଇଛି ଏଥିରେ ଜଗନ୍ନାଥ ପୃଷ୍ଟି ଶ୍ରୀଅରବିନ୍ଦ ପାଠଚକ୍ର କ'ଣ କାହିଁକି ଓ କିପରି ସମ୍ପର୍କରେ ତାପଶିରାଣୀ ଦାସ ସିଦ୍ଧି ଦିବସର ତାତ୍ପର୍ଯ୍ୟ ଓ ଦୟାନିଧି ପାତ୍ର ଶ୍ରୀଅରବିନ୍ଦଙ୍କୁ ସର୍ବଦା ସ୍ମରଣ ରଖିବା ସମ୍ପର୍କରେ ଆଲୋଚନା କରିଥିଲେ ଭଦ୍ରକ ଜିଲ୍ଲା ନଭେମ୍ବର ଚବିଶ ତାରିଖରେ ରୟପୁରଠାରେ ସିଦ୍ଧି ଦିବସ ପାଳିତ ହୋଇଯାଇଛି ଏଥିରେ ପ୍ରଭୁ ହିଁ ପରମ ସମ୍ପର୍କରେ ନକୁଳଚରଣ ଦାସ ବଳରାମ ଦାସ ନାରାୟଣ ସାମନ୍ତ ଓ ତାରାକାନ୍ତ ମହାନ୍ତି ଆଲୋଚନା କରିଥିଲେ ନଭେମ୍ବର ଚବିଶ ତାରିଖରେ ସାମ୍ ରଜିବାଡ଼ି ସ୍ଥିତ ମିରାମ୍ବିକା ଦାସଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଚେତନାର ଉତ୍ତରଣ ସମ୍ପର୍କରେ ନକୁଳ ଚରଣ ଦାସ ପଦ୍ମନାଭ ଜେନା ଚିତ୍ରଭାନୁ ଦାସ ଅଭିମନ୍ୟୁ ଖଟୁଆ ତାରାକାନ୍ତ ମହାନ୍ତି ପ୍ରମୁଖ ଆଲୋଚନା କରିଥିଲେ ଏବେ ଆସନ୍ତୁ ଜାଣିବା ସମତା ଜୋନ୍ର ଜିଲ୍ଲା ଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ ସୁନ୍ଦରଗଡ଼ ଅକ୍ଟୋବର ଦୁଇ ପାଞ୍ଚ ଆଠ ପନ୍ଦର ଛବିଶ ତିରିଶ ଓ ଏକତିରିଶ ତାରିଖରେ ଶ୍ରୀ ଭୁବନପୁର ଦିଉଲି ଗ୍ରାମ ରତାଖଣ୍ଡି ବେଲଡିପା ବାଦିବାହାଲ ଓ ବଡ଼ଖୋଲିଆ ଗ୍ରାମମାନଙ୍କରେ ଶ୍ରୀରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ସୁଦାମଚରଣ ପଟେଲ ମାଙ୍କ କୃପା ଶିଶୁ ପାଠଚକ୍ର ଆବଶ୍ୟକତା ଶିଶୁଙ୍କୁ କିପରି ଗଢ଼ିବା ନିରବତା ଆଦର୍ଶ ପିତାମାତା ଓ ବର୍ତ୍ତମାନ ସମୟରେ ଶ୍ରୀଅରବିନ୍ଦ ପାଠଚକ୍ର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ ଅକ୍ଟୋବର ଦଶ ତାରିଖରେ ଦିଆମୁଣ୍ଡାଠାରେ ଶିଶୁ ପାଠଚକ୍ର ବାର୍ଷିକ ଉତ୍ସବରେ ସୁଦାମଚରଣ ପଟେଲ ଶ୍ରୀରାମ ପଟେଲ ଓ ଆରତୀ ପଟେଲ ଅଂଶଗ୍ରହଣ କରିଥିଲେ ଅକ୍ଟୋବର ଚବିଶ ତାରିଖରେ ବାଲିଚୁଆଁ ଗ୍ରାମରେ ଶ୍ରୀଅରବିନ୍ଦା ପାଠଚକ୍ର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଅକ୍ଟୋବର ଏକତିରିଶ ତାରିଖରେ ପିତ୍ତପଡ଼ା ଗ୍ରାମରେ ଶିଶୁ ପାଠଚକ୍ର ବାର୍ଷିକ ଉତ୍ସବରେ ସୁଧାମଚରଣ ପଟେଲ ଓ ଦୀପସ ପଟେଲ ଅଂଶଗ୍ରହଣ କରିଥିଲେ ନଭେମ୍ବର ସାତ ତାରିଖରେ କୋଏଲ ନଗରର ଶ୍ରୀଅରବିନ୍ଦା ପାଠଚକ୍ର ସତଚାଳିଶତମ ବାର୍ଷିକ ଉତ୍ସବରେ ରଣଜିତ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶାନ୍ତି ହିଁ ଯୋଗର ଭିତ୍ତି ଏହି ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ ନଭେମ୍ବର ତେଇଶ ତାରିଖରେ ଭକ୍ତନଗରଠାରେ ଶ୍ରୀରବିନ୍ଦ ପାଠଚକ୍ର ଚଉଦତମ ବାର୍ଷିକ ଉତ୍ସବ ରଣଜିତ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଅଜ୍ଞୟଙ୍କ ଅନୁସନ୍ଧାନ ସମ୍ପର୍କରେ ଅନାଦିଚରଣ ସ୍ୱାଇଁ ଆଲୋଚନା କରିଥିଲେ ନଭେମ୍ବର ବାର ତାରିଖରେ ଶ୍ରୀରବିନ୍ଦ ପାଠଚକ୍ର ବୀରମିତ୍ରପୁରର ଏକାବନତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି ଏଥିରେ ସି ଓନ୍ଲି କ୍ୟାନ୍ ସେଭ୍ସ ହର୍ସେଲସ୍ ଆଣ୍ଡ ସେଭ ଦାର୍ଲ୍ଡ ସମ୍ପର୍କରେ ବିଶ୍ୱନାଥ ରାୟ ଆଲୋଚନା କରିଥିଲେ ନଭେମ୍ବର ବାଇଶ ତାରିଖରେ ମାତୃମୀରା ଶ୍ରୀବିନ୍ଦ ପାଠଚକ୍ର ପଇଁତିରିଶତମ ବାର୍ଷିକ ଉତ୍ସବ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଦୈନନ୍ଦିନ ଜୀବନରେ ଯୋଗ ଏହି ସମ୍ପର୍କରେ ପ୍ରଶାନ୍ତ କୁମାର ସ୍ୱାଇଁ ଆଲୋଚନା କରିଥିଲେ ଏବେ ଆସନ୍ତୁ ଜାଣିବା ଶାନ୍ତି ଜୋନ୍ର ଜିଲ୍ଲା ଗୁଡ଼ିକର ହୋଇଥିବା କାର୍ଯ୍ୟକ୍ରମ ସୁବର୍ଣ୍ଣପୁର ଜିଲ୍ଲା अक्टोबर छब्बिस तारिखेर श्री अरविन्द आश्रम मातृपल्ली कुसाधर र प्रतिष्ठा दिवस पावसर मदन मोहन दानी ओ महादेव पंडा अंशग्रहण गरि अक्टोबर अन्तिस तारिखेर डुङरी स्थित अजित कुमार कुमारणा बासभवनर श्रीरविन्द पाठचक्रले घनश्याम राउत सुसन्त गठन पितामाता भूमिका संपर्क सम्पर्कले आलोचना गरि नभेम्बर आठ तारिख श्री अरविन्द भवन कदलिपा र अचाइसम वार्षिक उत्सव মদন মোহন দানী পরিচালনা পাডিত হয়ে এথিরে এরণাবাড়া দাস মা নাম জপর মহত্ত ও ডক্টর জ্যোতিরঞ্জন বহিদার শ্রী অরিন্দ পগলামী সম্পর্কের আলোচনা করে নভেম্বর আট তারিখে শ্রী অরিন্দ সেবাভবন কদলীপালিঠে জেলাস্তরীয় সাংগঠনিক সভা মদন মোহন দানি সভাপতিত্বের অনুষ্ঠিত হয়ে যাই নভেম্বর বাইশ তারিখে শ্রী অরিন্দ পূর্ণাঙ্গ শিক্ষা কেদ্র জালোয়ার সুবর্ণ জয়ন্তী ମହାଦେବ ପଣ୍ଡାଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି ନଭେମ୍ବର ବାର ତାରିଖରେ କଦଳୀପାଲିସ୍ଥିତ କ୍ରିଷ୍ଣା ପାଣ୍ଡେଙ୍କ ବାସଭବନରେ ଶ୍ରୀରବୀନ୍ଦ୍ର ପାଠଚକ୍ରରେ ଜନ୍ମଦିନର ମହତ୍ତ୍ୱ ସମ୍ପର୍କରେ ବଲ୍ଲଭୀ ପ୍ରଧାନ ଆଲୋଚନା କରିଥିଲେ କଦଳୀପାଲିସ୍ଥିତ ସମୀକ୍ଷା ଭୋଇଙ୍କ ବାସଭବନରେ ଶ୍ରୀରବୀନ୍ଦ୍ର ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ନଭେମ୍ବର ବାର ତାରିଖରେ ଶ୍ରୀରବୀନ୍ଦ୍ର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଜାଲୱେଠାରେ କରାଯାଇଥିବା ଶ୍ରୀରବୀନ୍ଦ୍ର ପାଠଚକ୍ରରେ ମହାଦେବ ପଣ୍ଡା ଶୃଙ୍ଖଳା ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ପନ୍ଦର ତାରିଖରେ ଶ୍ରୀଅରବିନ୍ଦ ସାଧନା କେନ୍ଦ୍ର ଟ୍ରଷ୍ଟ ଶଙ୍କରଟିକ୍ର ଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି ଏଥିରେ ଟ୍ରଷ୍ଟର ଲକ୍ଷ୍ୟ ଉଦ୍ଦେଶ୍ୟ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ଘନଶ୍ୟାମ ରାଉତ ଆଲୋଚନା କରିଥିଲେ ନଭେମ୍ବର ସତର ତାରିଖରେ ଖୁଣ୍ଟଲାପାଲିଠାରେ ଶ୍ରୀଅରବିନ୍ଦ ପାଠଚକ୍ରରେ ବ୍ରଜମୋହନ ବେହେରା ମଦନମୋହନ ଦାନି ଓ ଲଳିତ ପୂଜାରୀ ଅଂଶଗ୍ରହଣ କରିଥିଲେ ନଭେମ୍ବର ଚବିଶ ତାରିଖରେ ଜାଲୱାଇସ୍ଥିତ ଦୀପିକା କଲାଏତଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରରେ ମହାଦେବ ପଣ୍ଡା ଓ ନବୀନ କୁମାର ସେଠୀ ମା' ଶ୍ରୀଅରବିନ୍ଦଙ୍କ ଆଦର୍ଶ ଓ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ଚବିଶ ତାରିଖରେ ଗଇମଲାସ୍ଥିତ ଶଙ୍କର ଥାନାପତିଙ୍କ ବାସଭବନରେ ମାତୃକୃପା ଶ୍ରୀଅରବିନ୍ଦ ପାଠଚକ୍ର ପ୍ରଥମ ବାର୍ଷିକ ଉତ୍ସବରେ ଜ୍ଞାନରଞ୍ଜନ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ନବୀନ କୁମାର ସେଠୀ ବାବାଜୀ ମହାରାଜଙ୍କ ଜୀବନୀ ସମ୍ପର୍କରେ ମହାଦେବ ପଣ୍ଡା ଓ ବିଜୟ କୁମାର ନାୟକ ସିଦ୍ଧି ଦିବସ ସମ୍ପର୍କରେ ଏବଂ ତ୍ରିଦୀପ ବଘାର ମାତୃକୃପା ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ତେର ତାରିଖରେ ଜାଲୱାଇ ସ୍ଥିତ ତ୍ରିଦୀପ ବଘରଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ମଦନମୋହନ ଦାନି ମୃତ୍ୟୁର ରହସ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ଏବେ ଆସନ୍ତୁ ଜାଣିବା ସତ୍ୟ ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ କଟକ ଜିଲ୍ଲା ନଭେମ୍ବର ଏକ ତାରିଖରେ ଶ୍ରୀଅରବିନ୍ଦ ଯୋଗ ମନ୍ଦିର କଳାପଡ଼ା ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ବିକାଶ ରଞ୍ଜନ ପରିଡ଼ାଙ୍କ ପରିଚାଳନା ଓ ରାକେଶ ପ୍ରଧାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଭଗବାନଙ୍କ ସହିତ ଘନିଷ୍ଠତା ସମ୍ପର୍କରେ ମିହିରଞ୍ଜନ ସେଠି ଆଲୋଚନା କରିଥିଲେ ନଭେମ୍ବର ଏକ ତାରିଖରେ କଳାପଡ଼ାଠାରେ ବିଶ୍ୱଜିତ ସ୍ୱାଇଁଙ୍କ ଶ୍ରୀଅରବିନ୍ଦ ପାଠଚକ୍ର ଯଚିନ୍ଦ୍ର ଦାସ ଓ କପିଳେନ୍ଦ୍ର ମିଶ୍ରଙ୍କ ତତ୍ଵାବଧାନରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ପ୍ରସାଦ ତ୍ରିପାଠୀ ଅଂଶଗ୍ରହଣ କରିଥିଲେ ନଭେମ୍ବର ଦୁଇ ତାରିଖରେ ଡଗରପଡ଼ାସ୍ଥିତ ଅରବିନ୍ଦ ଜେଟଲୀଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରରେ ପ୍ରକାଶ ସାହୁ କପିଳେନ୍ଦ୍ର ମିଶ୍ର ଦୁଲଭ ମହାରଣା ଯଚିନ୍ଦ୍ର ଦାସ ଓ ଗଙ୍ଗାଧର ସାହୁ ଅଂଶଗ୍ରହଣ କରିଥିଲେ ନଭେମ୍ବର ଚଉଦ ତାରିଖରେ ପଟଣାସ୍ଥିତ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଶ୍ରୀଅରବିନ୍ଦ ପାଠଚକ୍ରରେ ବିଶ୍ୱ ମାନବ ସମାଜକୁ ଶ୍ରୀଅରବିନ୍ଦ ମହାର ଅବଦାନ ସମ୍ପର୍କରେ ବିକାଶ ରଞ୍ଜନ ପରିଡ଼ା ନାରାୟଣ ଚନ୍ଦ୍ର ମହାନ୍ତି ଓ ଅଶୋକ କୁମାର ବିଶ୍ୱାଳ ଆଲୋଚନା କରିଥିଲେ ନଭେମ୍ବର ସତର ତାରିଖରୁ ଚବିଶ ତାରିଖ ପର୍ଯ୍ୟନ୍ତ କଳପଡ଼ାସ୍ଥିତ ଶ୍ରୀରବିନ୍ଦ ଯୋଗ ମନ୍ଦିର ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀରବିନ୍ଦ ପାଠଚକ୍ରରେ ବିକାଶ ରଞ୍ଜନ ପରିଡ଼ାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ମାଙ୍କ ସତାର ତିନୋଟି ଧାରା ଦିବ୍ୟଜନୀଙ୍କ ଚତୁର୍ବିଧ ମହାରୂପ ରୂପାନ୍ତରର ଅପହରିହାର୍ଯ୍ୟ ଉପାଦାନ ସଚେତନତା ଓ ସମର୍ପଣ ଏବଂ ନିୟତି ନିର୍ଦ୍ଦିଷ୍ଟ ଅତିମାନସ ରୂପାନ୍ତର ସମ୍ପର୍କରେ ଡକ୍ଟର ଚିତ୍ତରଞ୍ଜନ ସାହୁ ଆଲୋଚନା କରିଥିଲେ ଜଗତସିଂହପୁର ଜିଲ୍ଲା ଅକ୍ଟୋବର ଅଣତିରିଶ ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତାପସ ମହାପାତ୍ରଙ୍କ ପରିଚାଳନା ଅନୁଷ୍ଠିତ ହୋଇଯାଇଛି ଏଥିରେ ମାଗୁଣୀ ଚରଣ ଦାସ ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀଅରବିନ୍ଦଙ୍କ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ପାଞ୍ଚ ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ତାପସ ମହାପାତ୍ରଙ୍କ ପରିଚାଳନା ଅନୁଷ୍ଠିତ ହୋଇଯାଇଛି ଏଥିରେ ବିପିନ ବିହାରୀଙ୍କର ନିଜେ ବଦଳିଲେ ଦୁନିଆ ବଦଳିବ ଏହି ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ପାଞ୍ଚ ତାରିଖରେ ତିର୍ତୋଲ ବ୍ଲକ ଅନ୍ତର୍ଗତ ଶ୍ରୀଅରବିନ୍ଦ ସେବା ସଂସ୍ଥାରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ଶରତ ଚନ୍ଦ୍ର ସାମନ୍ତ ସିଂ ପଞ୍ଚାନନ ସାହୁ ଓ ତାପସ ମହାପାତ୍ର ମୃତ୍ୟୁ ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ବାର ତାରିଖରେ ଶ୍ରୀରବିନ୍ଦ ପାଠଚକ୍ର ତାପସ ମହାପାତ୍ରଙ୍କ ପରିଚାଳନା ଅନୁଷ୍ଠିତ ହୋଇଯାଇଛି ଏଥିରେ କପିଳେନ୍ଦ୍ର ମିଶ୍ର ଶ୍ରୀରବିନ୍ଦ ପାଠଚକ୍ର ଉଦ୍ଦେଶ୍ୟ ଓ ସଞ୍ଜୟ କୁମାର ମହାପାତ୍ର ଶିକ୍ଷା ପୁସ୍ତକର ଆଲୋଚନାର ଆବଶ୍ୟକତା ଓ ସରୋଜ ପଟ୍ଟନାୟକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପାଇଁ ଆମର କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ଉଣେଇଶ ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀରୋବିନ୍ଦ ପାଠଚକ୍ର ତାପସ କୁମାର ମହାପାତ୍ରଙ୍କ ପରିଚାଳନା ଅନୁଷ୍ଠିତ ହୋଇଯାଇଛି ଏଥିରେ ଶିକ୍ଷା ପ୍ରସଙ୍ଗ ପୁସ୍ତକରୁ ଜୀବନ ବିଜ୍ଞାନ ବିଷୟରେ ରାଧାକାନ୍ତ ମିଶ୍ର ଆଲୋଚନା କରିଥିଲେ ଯାଜପୁର ଜିଲ୍ଲା ନଭେମ୍ବର ଏକ ତାରିଖରେ ଜିଲ୍ଲାସ୍ତରୀୟ କର୍ମୀମାନଙ୍କ ବୈଠକ କୈଳାସ ଚନ୍ଦ୍ର କୋ କୈଳାସ ଚନ୍ଦ୍ର କୋଅରଙ୍କ ସଂଯୋଜନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ନାରାୟଣ ଅଗସ୍ତି ଅଂଶଗ୍ରହଣ କରିଥିଲେ ନଭେମ୍ବର ପାଞ୍ଚ ତାରିଖରେ ମାତୃଶିକ୍ଷା କେନ୍ଦ୍ର ତାହାରପୁରଠାରେ ଶ୍ରୀରବିନ୍ଦ ପାଠଚକ୍ର ମାଆଙ୍କ ଦିବ୍ୟ ଦୃଷ୍ଟିରେ ଜନ୍ମଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା ନଭେମ୍ବର ସାତ ତାରିଖରେ କୋରାବନ୍ଦୀ ସ୍ଥିତ ପବିତ୍ର ରାଉତଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବରେ ମା' ପୁସ୍ତକ ପାଠ କରି ଆଲୋଚନା କରାଯାଇଥିଲା ନଭେମ୍ବର ଉଣେଇଶ ତାରିଖରେ ଜହ୍ନ ବଗିଚାସ୍ଥିତ ରବିପ୍ରସାଦ ସାମଲଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ନଭେମ୍ବର ଷୋହଳ ଓ ତେଇଶ ତାରିଖରେ କୈଳାଶ ଚନ୍ଦ୍ର କୁଅଁର ଓ ଅରୁଣ କୁମାର ସାହୁଙ୍କ ସଂଯୋଜନାରେ শ্রীরবীন্দ্র পাঠচক্র অনলাইন মাধ্যমে অনুষ্ঠিত হয়েছি এতে বনমা আচার্য মাতৃ রচনাবলী দ্বাদশ খণ্ড জীবন বিজ্ঞান এবং অক্ষয় কুমার রাউত সিদ্ধিদিবস ও শ্রীরবীন্দ্র পাঠচক্র বিভিন্ন দিগ বিষয়ে আলোচনা করে করেড়া জেলা নভেম্বর পনেরো তারিখে অনলাইন মাধ্যমে শ্রীরবীন্দ্র পাঠচক্র বঙ্কিমচন্দ্র প্রধান সংযোজনা ও হরিহর জেলা পরিচালনার অনুষ্ঠিত হয়ে যাই ଏଥିରେ ଶ୍ରୀଅରବିନ୍ଦଙ୍କ ଯୋଗ ସମ୍ପର୍କରେ ନିରଞ୍ଜନ ନାୟକ ଓ ଦେବବ୍ରତ ସାମଲ ଆଲୋଚନା କରିଥିଲେ ନଭେମ୍ବର ଆଠ ତାରିଖରେ ଗୋବର୍ଦ୍ଧନପୁରଠାରେ କୁଜଙ୍ଗ ୟୁନିଟ୍ର ମିଳିତ ପାଠଚକ୍ର ଅଶୋକ କୁମାର ରାଉତଙ୍କ ବାସଭବନରେ ଅନଲାଇନ୍ ମାଧ୍ୟମରେ ଜଗନ୍ମୋହନ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସର୍ବେଶ୍ୱର ମହାପାତ୍ର ମାଗୁଣୀ ଚରଣ ଦାସ କେଶବ ଚନ୍ଦ୍ର ଦଳାଇ ବାସୁଦେବ ନାୟକ ଓ ଅଶୋକ କୁମାର ନାୟକ ମନେ ରଖ ভাগবত কর্ম ও ভাগবত অভিব্যক্তি সাহায্য নিমিত্তুম তুম জীবন দিয়ে এই সম্পর্ক আলোচনা করে নভেম্বর নারিখে নয়না বেহেক পরিচালনার শ্রেরবিন্দ পাঠচক্র অনলাইন মাধ্যমে অনুষ্ঠিত হয়েছি এতে অঞ্জনা প্রধান ও পদ্মলোচন পোথাড় চিরন্তনী পুস্তকর কিছু অংশ পাঠ করে আলোচনা করে নভেম্বর বারো তারিখে যজঙ্কাতে শ্রেয়রবীন্দ পাঠচক্র জগবন্ধু প্রধান পরিচালনা ও অঞ্জনা প্রধান আলোচনার অনুষ্ঠিত হয়ে যাই নভেম্বর পনেরো তারিখে ডেবি ব্লকস্থিত জ্যোতির্ময়ী পাঠচক্র অনলাইন মাধ্যমে অনুষ্ঠিত হয়েছি এতে নয়না বেহরা যোগ ও জীবন বিষয়ে আলোচনা করে নভেম্বর পনেরো তারিখে গর্দপুরসিত হরিহর জেলাভবন অনলাইন মাধ্যমে হয়ে শ্রীরবিন্দ পাঠচক্র বঙ্কিমচন্দ্র প্রধান পরিচালনার অনুষ্ঠিত হয়েছি। এথিরে নিজন নায়েক দেব্রত সামল মলয় কুমার জেনা, মমতা মহান্তি, শ্রী অরিন্দ যোগ সম্পর্কের আলোচনা করে নভেম্বর সতর তারিখে রাজকনিকা ও মহাকাপড়া স্থিত শঙ্খাড়ি বারী বাসভবন শ্রী অরবিন্দ পাঠচক্র বার্ষিক উৎসব জন্মজ প্রধান ও অভয় কুমার মহারথ পরিচালনার অনুষ্ঠিত হয়েছে এথিরে সুশীল কুমার স্বাই ও সুভাষচন্দ্র কর ଶ୍ରୀମାଙ୍କ ମହାପ୍ରାଣ ଦିବସ ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ଅଠର ତାରିଖରେ ଇନ୍ଦୁପୁରସ୍ଥିତ ବିଜୟ କୁମାର ସ୍ୱାଇଁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଶକୁନ୍ତଳା ସାହାଣୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ନୟନା ବେହେରା ଓ ଅନନ୍ତ ସାହାଣୀ ଜନ୍ମଦିବସ ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର କୋଡ଼ିଏ ତାରିଖରେ ମହାକାଳପଡ଼ାସ୍ଥିତ ଅଜିତ ମହାପାତ୍ରଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରରେ ଜଗନ୍ମୋହନ ସ୍ୱାଇଁ ମଧୁମେହ ମା ଏହି ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ଚବିଶ ତାରିଖରେ ରାଜକନିକା ବ୍ଲକ ତରଫରୁ ସ୍ୱତନ୍ତ୍ର ଶ୍ରୀଅରବିନ୍ଦ ପାଠଚକ୍ର ଶ୍ରୀ ସୁଭାଷ ଚନ୍ଦ୍ର ରାଉତଙ୍କ ପରିଚାଳନା ଅନୁଷ୍ଠିତ ହୋଇଯାଇଛି ଏଥିରେ ବୈକୁଣ୍ଠନାଥ ଜେନା ସିଦ୍ଧି ଦିବସର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ଚବିଶ ତାରିଖରେ ସିଦ୍ଧି ଦିବସ ଉପଲକ୍ଷେ ଶ୍ରୀଅରବିନ୍ଦ ପାଠଚକ୍ର ଅଭୟ କୁମାର ମହାରଥଙ୍କ ପରିଚାଳନା ଅନୁଷ୍ଠିତ ହୋଇଯାଇଛି ଏଥିରେ ମାଗୁଣୀ ଚରଣ ଦାସ ଓ ଅଶୋକ କୁମାର ରାଉତ ସିଦ୍ଧି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ପଚିଶ ତାରିଖରେ ପୋଖରୀପଡ଼ାସ୍ଥିତ ମଲ୍ଲୀଲତା ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦୀରାମିକା ପାଠଚକ୍ର ବିଂଶତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏହାକୁ ପରିଚାଳନା କରିଥିଲେ ଅଞ୍ଜନା ପ୍ରଧାନ ଓ ଆଲୋଚନା କରିଥିଲେ ରବିନାରାୟଣ ସାହୁ ଏବେ ଆସନ୍ତୁ ଜାଣିବା ସଂଗତି ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲା ଅକ୍ଟୋବର କୋଡ଼ିଏ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଭେଡେନ୍ଠାରେ ବ୍ଲକସ୍ତରୀୟ କର୍ମୀ ସମ୍ମିଳନୀ ପ୍ରଭାସ ରଞ୍ଜନ ମୋହତାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀଧରା ସାହୁ ଶ୍ରୀଅରବିନ୍ଦ ପାଠଚକ୍ର କିପରି ସୁଦୃଢ ସୁଦୃଢ଼ ହେବ ଏହି ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ପନ୍ଦର ତାରିଖରେ ସଙ୍ଗତି ମଣ୍ଡଳର ଏକବିଂଶତମ ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସୁପ୍ରଭା ଚୌଧୁରୀ ଉପର ପ୍ରମାଣିକା ପ୍ରଦାନ କରିଥିବା ବେଳେ ସାମୁହିକ ଆଲୋଚନାରେ ପ୍ରତିମା ଗୁରୁ ତପସ୍ୱିନୀ ମହାପାତ୍ର ରାଜକୁମାରୀ ବେହେରା ଏଲିନା ମହାପାତ୍ର ତାପିନୀ ପଣ୍ଡା ପ୍ରମୁଖ ଯୋଗ ଓ ଜୀବନ ଜୀବନ ଓ ଯୋଗର ଲକ୍ଷ୍ୟ ଯୋଗଯୁକ୍ତ କର୍ମ ଆଦର୍ଶ ପରିବାର ପୂର୍ଣ୍ଣାଙ୍ଗ ଶିକ୍ଷା ସମଗ୍ର ଜୀବନରେ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ ଏହି କାର୍ଯ୍ୟକ୍ରମରେ ରାଧାକାନ୍ତ ମିଶ୍ର ନୂତନ ଜଗତ ଗଠନରେ ସହଯୋଗୀ ହେବା ଏହି ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଉପସହାର କରିଥିଲେ ପ୍ରଫୁଲ୍ଲ ପଣ୍ଡା ପରିଶେଷରେ ଲକ୍ଷ୍ମୀପ୍ରିୟା ରାଉତ କୃତଜ୍ଞତା ଜଣାଇଥିଲେ ଅକ୍ଟୋବର କୋଡ଼ିଏରୁ ପଚିଶ ତାରିଖ ପର୍ଯ୍ୟନ୍ତ ଅନ୍ଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ବୈଠକମାନ ଅନୁଷ୍ଠିତ ହୋଇଯାଇଛି ଏହି ଅଧିବେଶନରେ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ ଓ ପ୍ରଗତି ଜୀବନ ଓ ବିଜ୍ଞାନ ଶାରୀରିକ ଶିକ୍ଷା ମାନସିକ ଶିକ୍ଷା ଓ ଚୈତ୍ୟ ଓ ଆଧ୍ୟାତ୍ମିକ ଶିକ୍ଷା ପ୍ରସଙ୍ଗରେ ବ୍ରଜମୋହନ ବେହେରା ରାଧାକାନ୍ତ ମିଶ୍ର ପୂର୍ଣ୍ଣଚନ୍ଦ ମହନ୍ତ ଓ ଉପେନ୍ଦ୍ର ମହାପାତ୍ର ଆଲୋଚନା କରିଥିଲେ ଉକ୍ତ ବିଷୟବସ୍ତୁ ସମ୍ପର୍କରେ ଉପକ୍ରମଣିକା ପ୍ରଦାନ କରିଥିଲେ ସମରେନ୍ଦ୍ର କୁମାର ଲେଙ୍କା ଜୟପ୍ରକାଶ ଦାସ ଚନ୍ଦ୍ରକାନ୍ତ ପାଣ୍ଡେ ଦାମୋଦର ଗର୍ତିଆ ଓ ଲକ୍ଷ୍ମୀପ୍ରିୟା ରାଉତ ନଭେମ୍ବର ଏକ ତାରିଖରେ ଶ୍ରୀରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବିଜେପୁରଠାରେ କର୍ମୀ ସମ୍ମିଳନୀରେ ପ୍ରତିମାଗୁରୁ ବର୍ତ୍ତମାନ ପରିସ୍ଥିତିରେ ମାଆଙ୍କ କାର୍ଯ୍ୟକୁ କିପରି ଆଗେଇ ନେବା ଏହି ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ଆଠ ତାରିଖରେ ଶ୍ରୀରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଦିତିବ ବିହାର ପଦ୍ମପୁରଠାରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଏଥିରେ ସାଙ୍ଗଠନିକ ଭିତ୍ତିକ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା ନଭେମ୍ବର ଆଠ ତାରିଖରେ ଶ୍ରୀରବିନ୍ଦ ପାଠଚକ୍ର ମାତୃତୀର୍ଥ ତାଳଶ୍ରୀ ଗିଡ଼ାର ଏକବିଂଶତମ ବାର୍ଷିକ ଉତ୍ସବ ତଥା ତ୍ରୟୋବିଂଶ ଯୁବ ଛାତ୍ର ଶିକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି ଏଥିରେ ରାଧାକାନ୍ତ ମିଶ୍ର ଏବଂ ତପସ୍ୱିନୀ ମହାପାତ୍ର ସାଧନର ତ୍ରିବିଧ ପ୍ରୟାସ ସମ୍ପର୍କରେ ଆଲୋଚନା କରିଥିଲେ ଓ ଉପସହରା କରିଥିଲେ ସୁରେନ୍ଦ୍ର ବେହେରା ସାନ୍ଧ୍ୟ ଅଧିବେଶନରେ ରମେଶ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ମୁକ୍ତ ଆଲୋଚନା ଅନୁଷ୍ଠିତ ହୋଇଯାଇଛି ନଭେମ୍ବର ଚଉଦ ତାରିଖରେ ଶ୍ରୀରବିନ୍ଦ ପୂର୍ଣ୍ଣାଙ୍କ ଶିକ୍ଷା କେନ୍ଦ୍ର ମାତୃପୁରୀ ଅତାବିର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି ନଭେମ୍ବର ସତର ତାରିଖରେ ଭେଡେନସ୍ଥିତ ମଙ୍ଗନିଆ ମେହେରଙ୍କ ବାସଭବନରେ ଦିବ୍ୟ କୃପା ଓ ମିରାମ୍ବିକା ପାଠଚକ୍ର ବାର୍ଷିକ ଉତ୍ସବ ନାରାୟଣ ମେହେରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀ ମା'ଙ୍କ ମହାପ୍ରାଣ ଦିବସ ମାନବର ସ୍ଥିତି ପରିଚୟ ଓ ଭବିଷ୍ୟତ ମା'ଙ୍କ ଆବିର୍ଭାବ ଓ କର୍ମ ଓ ଶ୍ରୀଅରବିନ୍ଦ ପାଠଚକ୍ର ଭୂମିକା ସମ୍ପର୍କରେ ଶ୍ରୀଧର ସାହୁ ନାରାୟଣ ମେହେର ଓ ପ୍ରେମରାଜ ମେହେର ଆଲୋଚନା କରିଥିଲେ ନଭେମ୍ବର ସତର ତାରିଖରେ ଦିବ୍ୟ ଜନନୀ ମହିଳା ପାଠଚକ୍ର ବାର୍ଷିକ ଉତ୍ସବରେ ରାଧାକାନ୍ତ ମିଶ୍ର ଓ କ୍ଷତିଭୂଷଣ ପ୍ରଧାନ ଆମ ଜୀବନ ସହ ଯୋଗର ସାମଞ୍ଜସ୍ୟ ଏବଂ ସମଗ୍ର ଜୀବନ ହିଁ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ସତର ତାରିଖରେ ଚକ୍ରାମାଲସ୍ଥିତ ଆରତୀ ପ୍ରଧାନଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବରେ ରାଧାକାନ୍ତ ମିଶ୍ର ରୂପାନ୍ତର ପାଇଁ ସହାୟକ ମାର୍ଗ ସମ୍ପର୍କରେ ଆଲୋଚନା କରିଥିଲେ ନଭେମ୍ବର ଚବିଶ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପଦ୍ମପୁର ଅଦିତିବ ବିହାର ଓ ଅରବିହାରଠାରେ ସିଦ୍ଧି ଦିବସ ପାଳିତ ହୋଇଯାଇଛି ନଭେମ୍ବର ଚବିଶ ତାରିଖରେ ଶ୍ରୀଅରବିନ୍ଦ ସାଧନା ମନ୍ଦିର ସିମେଣ୍ଟନଗରଠାରେ ସିଦ୍ଧି ଦିବସ ପାଳିତ ଅବସରରେ ଚିତ୍ତରଞ୍ଜନ ସାହୁ ସିଦ୍ଧି ଦିବସର ମହାତ୍ମ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ରାଜ୍ୟରେ ଆସନ୍ତା ମାସକୁ ହେବାକୁ ଥିବା କାର୍ଯ୍ୟକ୍ରମ ସପ୍ତବିଂଶତମ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସମ୍ମିଳନୀ ମାତୃବିହାର ଖଣ୍ଡଗିରି ସ୍ଥିତ

ଶ୍ରୀ ଗଦାଧର ମିଶ୍ର ଓ ଶ୍ରୀ ପ୍ରସାଦ ତ୍ରିପାଠୀ ପ୍ରମୁଖ ବିଭିନ୍ନ ବିଷୟମାନଙ୍କରେ ଆଲୋକପାତ କରିବେ ଶ୍ରୀଅରବିନ୍ଦ ନିବାସ ଜଗତସିଂହପୁରଠାରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ପବିତ୍ର ଦେହାଂଶ ସ୍ଥାପନାର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଆସନ୍ତା ନଅରୁ ଏଗାର ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟା ଛଅଟା ତିରିଶରୁ ଆଠଟା ତିରିଶ ପର୍ଯ୍ୟନ୍ତ ମଦରସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେବ ଏଥିରେ ଡକ୍ଟର ଆଲୋକ ପାଣ୍ଡେ ଡକ୍ଟର ସରୋଜକାନ୍ତ ମିଶ୍ର ଶ୍ରୀ ରବି ପାଢ଼ୀ ଶ୍ରୀ ସମରେନ୍ଦ୍ର ରାଉତ ଡକ୍ଟର ବିରଞ୍ଚୀ ନାରାୟଣ ମହାପାତ୍ର ଶ୍ରୀ ପ୍ରସାଦ ତ୍ରିପାଠୀ ଏବଂ ଶ୍ରୀ ଗଦାଧର ମିଶ୍ର ବିଭିନ୍ନ ଦିବସରେ ଭିନ୍ନ ଭିନ୍ନ ବିଷୟରେ ଆଲୋଚନା କରିବେ ଶ୍ରୀଅରବିନ୍ଦ ଭବନ ଜୟପୁର କୋରାପୁଟଠାରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ଦେହାସ ସ୍ଥାପନର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଡିସେମ୍ବର ପାଞ୍ଚ ତାରିଖରୁ ଦଶ ତାରିଖ ପର୍ଯ୍ୟନ୍ତ ମଦରସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେବ ଏଥିରେ ଡକ୍ଟର ଆଲୋକ ପାଣ୍ଡେ ଶ୍ରୀ ଭାଗୀରଥି ମହାପାତ୍ର ଶ୍ରୀ ସମରେନ୍ଦ୍ର ରାଉତ ଡକ୍ଟର ବିରଞ୍ଚ ନାରାୟଣ ମହାପାତ୍ର ଶ୍ରୀ ସିଏସ୍ ନିରାକାର ଡକ୍ଟର ସରୋଜକାନ୍ତ ମିଶ୍ର ଶ୍ରୀ ସନ୍ତୋଷ ଗାହାଣ ଶ୍ରୀ ପ୍ରଶାନ୍ତ ସ୍ୱାଇଁ ଶ୍ରୀ ପ୍ରସାଦ ତ୍ରିପାଠୀ ଏବଂ ଶ୍ରୀ ଗଦାଧର ମିଶ୍ର ପ୍ରମୁଖ ବିଭିନ୍ନ ଦିବସରେ ଭିନ୍ନ ଭିନ୍ନ ବିଷୟରେ ଆଲୋଚନା କରିବେ ଆସନ୍ତା ଡିସେମ୍ବର ନଅ ତାରିଖ ଅପରାହ୍ନ ଦୁଇଟା ସମୟରେ କଟକ ମାତୃଭନ ଠାରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ଦେହାଂସାଦ ସ୍ଥାପନାର ଅଠଚାଳିଶତମ ବାର୍ଷିକ ଉତ୍ସବ ମଦରସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେବ ଏଥିରେ ଶ୍ରୀ ଗଦାଧର ମିଶ୍ର ଶ୍ରୀ ପ୍ରସାଦ ତ୍ରିପାଠୀ ଶ୍ରୀ ସମରେନ୍ଦ୍ର ରାଉତ ଏବଂ ଶ୍ରୀ ପଦ୍ମଲୋଚନ ପୋଥାଳ ବିଭିନ୍ନ ବିଷୟରେ ଆଲୋଚନା କରିବେ ଏଥିସହିତ କିଛି ଶାରୀରିକ ଶିକ୍ଷା ପ୍ରଦର୍ଶନ କରାଯିବ ଡିସେମ୍ବର ତେଇଶ ଓ ଚବିଶ ଦୁଇଦିନ ବ୍ୟାପୀ ନିଖିଳ ଉତ୍କଳ ଶ୍ରୀରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମୂହ ଛାତ୍ର ସମ୍ମିଳନୀ ମଦର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେବ ଇନ୍ ମଦର୍ସ ଲାଇଟ୍ ବା ଆଇଏମ୍ଏଲ୍ ଇ ମାଗାଜିନ୍ ନଭେମ୍ବର ଚବିଶ ସିଦ୍ଧି ଦିବସରେ ପ୍ରକାଶିତ ହୋଇଯାଇଛି ଏହି ଇ ମାଗାଜିନ୍ର ଲିଙ୍କ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି ଆଜିର ସଂଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି ନମସ୍କାର